ଖୋଳିଲେ ମିଳୁଛି ନାରୀ ନିର୍ଯାତନା, ଲୋମ ଟାଙ୍କୁରା, ଜଘନ୍ୟ ଆଉ ନାରକୀୟ। ପ୍ରଥମେ ଦୁଷ୍କର୍ମ, କେଇ ମାସ ପରେ ହତ୍ୟାର ସାଂଘାତିକ ଅଭିଯୋଗ। ତାକୁ ମର୍ଡର କରିଛନ୍ତି କିଏ, ମାରି ଦେଇଛନ୍ତି। ମୋ ଭଉଣୀ କୁଆଡ଼େ ଯାଇନଥିଲା, ତାକୁ ଉଠେଇକି ନେଇଛନ୍ତି। ଅଟ୍ରିରେ ଏସିଡ୍ ପକାଇ ଜାଳିଦେଲେ ଦୁଷ୍କର୍ମ ପୀଡ଼ିତାକୁ। କାର୍ଯ୍ୟାନୁଷ୍ଠାନ ପାଇଁ ଖୋର୍ଦ୍ଧା ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମମିତା ମର୍ଡରକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଏହା ଭିତରେ ଖୋର୍ଦ୍ଧା ଅଟ୍ରିରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ପୋଲିସ ଚାପି ଦେବାର ଆସିଛି ସାଂଘାତିକ ଅଭିଯୋଗ। ଏପ୍ରିଲ ମାସରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହେଲେ। ଏନେଇ ବାଘମାରୀ ଥାନାରେ ଏତଲା ହେଲା। କୋର୍ଟରେ ସାକ୍ଷୀ ବି ଦେଲେ ଯୁବତୀ ଓ ତାଙ୍କ ପରିବାର ଲୋକ। ଘଟଣାର 6 ମାସ ପରେ ଯୁବତୀଙ୍କୁ ହତ୍ୟା କରି ଏସିଡ୍ ଢାଳି ଜାଳିଦେଇଥିବାର ଆସିଛି ସାଂଘାତିକ ଅଭିଯୋଗ। ଆଉ ବଡ଼ କଥା ହେଉଛି, ଥାନା ବାବୁ ପରିବାର ଲୋକଙ୍କ ଅଭିଯୋଗ ଗ୍ରହଣ କଲେ ନାହିଁ। ଓଲଟା ପ୍ରମାଣ ମାଗିଲେ ମୃତ ଯୁବତୀଙ୍କ ବାପାଙ୍କୁ। ମାସ ଗୋଟେଇ ଏଠି ଆଉ କିଛି ନ କରିକି ମୋ ଝିଅକୁ ଆଜ୍ଞା ନେଇକି ଏଠୁ ମୃତ୍ୟୁ କି ନାମ କରିକି ନେଇକି ପୋଖରୀରେ ଆଜ୍ଞା ପକେଇଛନ୍ତି। ଆଜ୍ଞା ବିଜୁ ମାଝି, ଆଜ୍ଞା ସାଧୁ ବେହେରା, ଆଉ ଆଜ୍ଞା ହଳଦୀ ପଦାର ଜଣେ ପୁଲିସ 3 ଜଣଙ୍କୁ ନେଇ ନେଇଥିଲା। ରାତି 9ଟା, ସକାଳ 9ଟାରେ ନେଲା, ରାତି 9ଟାରେ ଆଜ୍ଞା ଛାଡ଼ିଲା। ତା ପୂର୍ବରୁ କହିଲେ କହିଲେ ତୁମ ଝିଅ ଯଦି ଆତ୍ମହତ୍ୟା କରିଥବ, ଆଜ୍ଞା ରିପୋର୍ଟଟା ଆସିନି, ଆପଣ କେମିତି ଜାଣିଲେ ଆତ୍ମହତ୍ୟା କରିଛି? ଚାଲ ଶୁଣାଇ ସାରେ ତ ପଇସା ଖାଇକି ଆଜ୍ଞା ମୁଁ ଗରିବ ଲୋକ 200 ଟଙ୍କା ପଇସା ଖାଇଛନ୍ତି ଆଜ୍ଞା। ସେଇ ଯେଉଁମାନେ ମାରିଛନ୍ତି, ଯେଉଁମାନେ ମାରିଛନ୍ତି ତାଙ୍କଠୁ ପଇସା ଖାଇଛନ୍ତି ଆଜ୍ଞା। ମୋ ଝିଅକୁ ଉଠେଇକି ନେଇଛନ୍ତି, ଉଠେଇକି ନେଇକି ପଇସା ଖାଇକି ମାରିଛନ୍ତି, ଆଖି ବାକି ଟାଣି ଦେଇଛନ୍ତି, ଏସିଡି ଜାଳି ଦେଇଛନ୍ତି, ତଣ୍ଟି ଚିପି ଦେଇଛନ୍ତି। ପୋଲିସ ଗାଁରେ ଆଜ୍ଞା ନାଚ ଖାଇକିନି ସେ ଓଲଟା ପାଲଟା କରିକି ଏଇଟା ଓଲଟା କରିଦେଇଛନ୍ତି କେସ୍ ଗୁଡ଼ାକୁ, ପୋଷ୍ଟମର୍ଟମଟାକୁ ଓଲଟା କରିଦେଇକିନି ନାଚ ଖାଇକି ଆଜ୍ଞା ଇଏ କରିଛନ୍ତି, କିଛି ବୁଝୁନାହାନ୍ତି ଆଜ୍ଞା ଆମ କଥା। ଏବେ ବଡ଼ ପ୍ରଶ୍ନ, ପ୍ରମାଣ ଯୋଗାଡ଼ କରିବା କାମ କାହାର, ପୋଲିସର ନା ମୃତାଙ୍କ ପରିବାର? କାହିଁକି ରଖିଲେ ନାହିଁ ଏତଲା? କାହିଁକି ଅଭିଯୁକ୍ତମାନଙ୍କ ନାଁରେ ଏଫ୍ଆଇଆର୍ କଲା ନାହିଁ ପୋଲିସ? କାହା ସୁରକ୍ଷାର ଅଭିଯୁକ୍ତ? କାହିଁକି ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି ଖୋର୍ଦ୍ଧା ପୋଲିସ? ମାମଲା ପହଞ୍ଚିଛି ହାଇକୋର୍ଟରେ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଖୋର୍ଦ୍ଧା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆବେଦନକାରୀଙ୍କୁ ଜଣାଇବା ପାଇଁ ଆଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏମାନେ ଯେତେବେଳେ ଏଫ୍ଆଇଆର୍ କଲେ, ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କର, ସେମାନେ ଏଫ୍ଆଇଆର୍ଟାକୁ ଗ୍ରହଣ କଲେ ନାହିଁ, ଏବଂ ସେମାନେ ଏସ୍ପିଙ୍କି ମଧ୍ୟ ଜଣାଇଛନ୍ତି ରିଗାର୍ଡିଙ୍ଗ ଦିସ୍ ମ୍ୟାଟର, ସେମାନେ ସେଠି ମଧ୍ୟ କିଛି ଗ୍ରହଣ କଲେ ନାହିଁ। ତାପରେ ଦେ ଆର୍ କମ୍ ଟୁ ଦ ଅନେବୁଲ୍ ହାଇକୋର୍ଟ। ହାଇକୋର୍ଟ ବହୁତ ମାନେ ତାକୁ ବହୁତ ତର୍ଜମା କରିସାରିଲା ପରେ, ଲକୁ ଦେଖାଇ ସାରିଲା ପରେ ଆଜି ଡାଇରେକ୍ସନ୍ ଦେଇଛନ୍ତି, ଏବଂ କଡ଼ା ଆଭିମୁଖ୍ୟ ମଧ୍ୟ ଦେଖାଇ କହିଛନ୍ତି ଯେ ତାକୁ ୱିଦିନ୍ 15 ଡେଜ୍ ଭିତରେ ତାକୁ ମାନେ ଆଇନ ଅନୁଯାୟୀ ତାକୁ ପଞ୍ଜୀକରଣ କରାଯାଉ, ଏବଂ ତାକୁ ଇମିଡ଼ିଏଟ୍ଲି ତାଙ୍କୁ ତଦନ୍ତ କରାଯାଏ କି ଯେଉଁ କନ୍ସର୍ନ ତାଙ୍କର ବାପାଙ୍କୁ ମଧ୍ୟ ଜଣାଯାଉ କ'ଣ ଆପଣମାନେ କରୁଛନ୍ତି ବୋଲି। ମୋ ପୋଲିସ କାହା ପୋଲିସ? ହାଇକୋର୍ଟକୁ ମାମଲା ନ ଆସିଥିଲେ ମିଳିମିଶି ଚାପି ଦେଇଥାନ୍ତେ କି? ଉତ୍ତର ରଖନ୍ତୁ ଖୋର୍ଦ୍ଧା ଏସ୍ପି ଓ ପୋଲିସ ଡିଜି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।